सुंदरगढ़ जिला लोहनीपड़ा ब्लॉक तालबाहली पंचायत मदनपड़ा ग्राम रे निवास करती सिलवंती मुंडा से 9th क्लास रे पाठ पढ़ती तांकर पाठ पढ़ीबा पई बहुत आग्रह किंतु तांकर दुर्गम रास्ता पई से पाठ पढ़ी जाई पारु नहंती। तमर स्कूल रो ना कुड़ीपस केते पढ़ु जा 9th क्लास। अच्छा तुमर घर रु कुड़ीपस केते किलोमीटर 10 किलोमीटर। काण माने असुविधा अच्छे तुम जत बर्षा मस रे जाऊ रास्ताटा माने साइकल चलाई रे पड़ी हेबो पड़ी हे जाऊ छु आमे आउ रास्ताटा भल नाइनी गाढ़ा डुढ़ा अच्छे आउ वर्षा देले नाई गले भी फाइन मांगुछन आउ हेले भी मुई माने नाई जाऊ छे। अच्छा नाल कथा कहतले केतेटा नाल अच्छे 3टा अच्छे ଆଜ୍ଞା ପୁରା ରାସ୍ତାଟା ବର୍ଷା ଦିନେ ଗାଢା ଗାଢା ଖାଲୁଆ ହେଇଯାଇଛି ତେଣୁକରି ଯିବା ଆସିବା ବି ଯାଇପାରୁନାହିଁ। ତାପରେ ବର୍ଷା ଦିନେ ସ୍କୁଲିଆ ଛୁଆମାନେ ଯାଇପାରିବାର ନାହିଁ। ଆମର ଝିଅ ଗୋଟେ କୁଡ଼ିପୋଷ 9th କ୍ଲାସ୍ରେ ପଢ଼ୁଛି ସେ ମଧ୍ୟ ଯାଇପାରୁନାହିଁ ଆବସେଣ୍ଟ ପଡ଼ିଯାଉଛି। ସେହିପରି ବର୍ଣ୍ଣୁଆଗା କିଲିଣ୍ଡାର 200 ପରିବାର କିପରି ରାସ୍ତା ନଥିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆସନ୍ତୁ ଦେଖିବା। ଆମ ରାସ୍ତା ସମସ୍ୟା ବହୁତ ଦିନରୁ ଅଛି ଯେ ଏବେ ଏ ଗୋଟେ ମଣିଷ ସିରିୟସ୍ ହେଇଗଲେ ବି ଗାଡ଼ି ବି ଆସୁନାହିଁ କି ସାଇକେଲରେ ବି ଜଣକୁ ନେବା ପାଇଁ ହେଉନାହିଁ କି ଗାଡ଼ିରେ ବି ଯିବା ବି ଅସୁବିଧା ବହୁତ ହେଉଛି ଆଉ ଚାଲିକି ବି ଯିବା ପାଇଁ ବି ଅସୁବିଧା ହେଉଛି। ତେଣୁ କାଲି ଯାଇଥିଲ କି ନାହିଁ? ନାହିଁ। କି ଲାଗି ନାହିଁ ଗଲ? ବର୍ଷା ହେଉଥିଲା ବେଳେ। ମୁଁ ଏ ଭିଡ଼ିଓଟି ଏଥିପାଇଁ ବନାଉଛି ଯେ ସାମାନ୍ୟ ରାସ୍ତା ପାଇଁ ମୋର ସମୁଦାୟ ପୋଲିସ ସଭା ଗ୍ରାମସଭା ମଧ୍ୟ କରିଛନ୍ତି ସରପଞ୍ଚକୁ ବାରମ୍ବାର ଜଣାଇଛନ୍ତି ତଥାପି ଆଜି ପର୍ଯ୍ୟନ୍ତ ତାଙ୍କର ରାସ୍ତା ହୋଇପାରିନାହିଁ। ଆପଣମାନଙ୍କୁ ବି ଅନୁରୋଧ କରୁଛି ଏ ମୋର ସମୁଦାୟର ରାସ୍ତା ନିର୍ମାଣ ପାଇଁ ଏବଂ ଏହାଙ୍କର ରାସ୍ତା କିପରି ଅତି ଶୀଘ୍ରରୁ ଶୀଘ୍ର ହେଉ ଆପଣମାନେ ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂପେନ୍ଦର ସିଂ ପୁନିଆଙ୍କୁ 9438399144କୁ ଫୋନ୍ କରି ଜଣାନ୍ତୁ ଏବଂ ମୋର ସମୁଦାୟକୁ ସାହାଯ୍ୟ କରନ୍ତୁ। ମୁଁ ବିଦେଶିନୀ ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ଇଣ୍ଡିଆ ଅନହର୍ଡ଼ ପାଇଁ।